ಗೌರಚಂದ್ರಾಯ ರಾಧಿಕಾಯೈ ತದಾಲಯೇ ಕೃಷ್ಣಾಯ ಕೃಷ್ಣ ಭಕ್ತಾಯ ತದ್ಭಕ್ತಾಯ ನಮೋ ನಮಃ ಹರೇ ಕೃಷ್ಣ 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 ಹರೇ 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 ರಾಮ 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 ಹರೇ ಹರೇ ಅಧರಂ ಮಧುರಂ ಬದನಂ ಮಧುರಂ ನಯನಂ ಮಧುರಂ ಹಸಿತಂ ಮಧುರಂ ಅಧರಂ ಹೃದಯಂ ಮಧುರಂ ಗಮನಂ ಮಧುರಂ ಮಧುರಾಧಿಪತೇರಖಿಲಂ ಮಧುರಂ ಹೃದಯಂ ಮಧುರಂ ಗಮನಂ ಮಧುರಂ ಮಧುರಾಧಿಪತೇರಖಿಲಂ ಮಧುರಾಧಿಪತೇರಖಿಲಂ ಮಧುರಂ ಮಧುರಾಧಿಪತೇರಖಿಲಂ ಅಸ್ಮದೀಯ ಗುರುಪಾದ ಪದ್ಮ ಶ್ರೀ ಶ್ರೀಮದ್ ಭಕ್ತಿವೇದಾಂತ ನಾರಾಯಣ ಗೋಸ್ವಾಮಿ ಮಹಾರಾಜ್ ಅನಂತ ಕೋಟಿ ವೈಷ್ಣವ ವೃಂದ ಶುದ್ಧಿ ಭಕ್ತ ವೃಂದ ಸಮಸ್ತ ಚರಣರೆ ಅಧಮರ ಯಥಾಯಥ ಪ್ರಣಾಮ ಆಮೇಲೆ ಆಲೋಚನಾ ಕರುತ್ತಲೆ ಶೌನಕಾದಿ ಮುನಿ ಮಾನೆ ಸೂತ ಮಹರ್ಷಿಗೂ ಕಹುಚಂತಿ ಜಿಹ್ವಾ ಜೇಸನೆ ಸುಧಾ ರಸ ಪಿಬಂತಿ ಪಿಬಂತೆ ನುಹೈ ಸಂತೋಷ ಜಿಹ್ವಾ ಜೇಭಳಿ ಭಾವರೆ ಸುಧಾ ರಸಕು ಪಾನ ಕರಿ ಸಂತೋಷ ಲಾಭ ಕರೆನಿ ಆಪಣಂಕರ ಕಥಾ ಬಾ ಕೃಷ್ಣ ಕಥಾ ಶ್ರವಣ ಕರಿ ಆಮರ ಮಧ್ಯೆ ಚಿತ್ತ ಸಂತೋಷ ಹೇವಾರ ನಾಹಿಂ ಅತೃಪ್ತಿ ಏವಂ ತಾಪರೆ କହୁଛନ୍ତି ଆଉ ଗୋଟେ ପ୍ରଶ୍ନ ପଚାରୁଛନ୍ତି ଯେ କୃତବାନ କିଳକରମାଣି ସହରାମେଣ କେଶବ ଅତିମର୍ତ୍ତ୍ୟାନି ଭଗବାନ ଗୁଢ କପଟ ମାନୁଷ ଭଗବାନ କୃଷ୍ଣ କପଟ ମାନୁଷ ମନୁଷ୍ୟ ଶରୀର ଧାରଣ କରି କପଟ ମାନୁଷ କପଟ ମାନୁଷ ଅର୍ଥାତ୍ ଇଏ ମନୁଷ୍ୟ ଶରୀରରେ ମାୟା ଦ୍ୱାରା ମୋହିତ ହେଇଯାଏ ମାୟା ଦ୍ୱାରା ମୋହିତ ମାୟା ଆଶ୍ରିତ ଲୋକମାନେ ଯାହାଙ୍କୁ ଦୁଇ ଭୁଜ ଦୁଇଟା ହାତ ଦେଖି ନିଜ ଭଳି ମଣିଷ ଜ୍ଞାନ କରନ୍ତି ଯେଉଁ ବେଶରେ ମନୁଷ୍ୟ ଶରୀରରେ ଭଗବାନ ଆସିଛନ୍ତି ତେଣୁ ଇଏ ମନୁଷ୍ୟ ରୂପକୁ ମନୁଷ୍ୟ ରୂପରେ କୃଷ୍ଣ ଆସି ବଳରାମଙ୍କ ସହିତ କ'ଣ କ'ଣ ଅତିମର୍ତ୍ତ୍ୟ କାର୍ଯ୍ୟ କଲେ ସେ କଥା ଆପଣ କହନ୍ତୁ କିନ୍ତୁ କୁହାଯାଏ ବାସ୍ତବରେ ଭଗବାନ ସ୍ୱୟଂ ଭଗବାନ ଯିଏ ତାଙ୍କର ସ୍ୱରୂପଟା ହେଉଛି ମନୁଷ୍ୟ ସଦୃଶ କାରଣ ବାଇବେଲରେ ମଧ୍ୟ ଲେଖା ଅଛି ଗଡ୍ କ୍ରିଏଟେଡ୍ ମ୍ୟାନ୍ ହିଜ୍ ଓନ୍ ଇମେଜ୍ ଭଗବାନ ମନୁଷ୍ୟକୁ ତିଆରି କଲେ ତାଙ୍କର ନିଜ ଭଳିଆ ତିଆରି କଲେ ଏବଂ ଭଗବାନଙ୍କର ଯେତେ ଲୀଳାଖେଳା ଅଛି ଆମେ ଶ୍ରବଣ କରୁଥିଲେ ପୂର୍ବ ଅଧ୍ୟାୟରେ ତିନି ପ୍ରକାର ଅବତାର ଭଗବାନ ନିଅନ୍ତି ଦେବ ତିର୍ଯ୍ୟକ ମନୁଷ୍ୟ ଏବଂ ଏ ମନୁଷ୍ୟ ରୂପରେ ଯେତେବେଳେ ଭଗବାନ ଆସନ୍ତି ସେତେବେଳେ ଜଗତ ଜୀବମାନଙ୍କ ପ୍ରତି ବିଶେଷ ଭାବରେ ଦୟା ରଖନ୍ତି ତେଣୁ ମନୁଷ୍ୟ ଅବତାରଟା ମନୁଷ୍ୟ ରୂପରେ ଭଗବାନ ବିଶେଷ ଭାବରେ ଲୀଳା କରନ୍ତି ବିଶେଷ ଭାବରେ କୃପା କରନ୍ତି କୃଷ୍ଣର ଯତେ କଖେଲା ସର୍ବୋତ୍ତମ ନରଲୀଳା
नर बपो तार स्वरूप गोप बेश वेणु कर नंद किशोर नटवर नर लीलार हय अनुरूप नर लीलार हय अनुरूप कले कृष्णेर जतेक खेला सर्वोत्तम नर लीला नर बपु ताहार स्वरूप କୃଷ୍ଣଙ୍କର ଯେତେ ଲୀଳା ଖେଳା ଅଛି ତା ମଧ୍ୟରେ ସିଏ ଯେତେବେଳେ ନର ରୂପ ଧରିକି ଆସନ୍ତି ନର ବପୁ ତାହାର ସ୍ୱରୂପ ତାଙ୍କର ସ୍ୱରୂପ ହେଉଛି ମନୁଷ୍ୟାକୃତି କୃଷ୍ଣଙ୍କର ଦ୍ୱିଭୁଜ ମୁରଲୀଧର ସ୍ୱୟଂ ଭଗବାନ କୃଷ୍ଣ ତେଣୁ ସିଏ ସ୍ୱୟଂ ରୂପରେ ଯେତେବେଳେ ଆସନ୍ତି ସେତେବେଳେ ତାଙ୍କର ଜୀବ ପ୍ରତି ବିଶେଷ ଦୟା ପ୍ରକାଶ ହୁଏ ଗୋପବେଶ ବେଣୁଙ୍କର ନନ୍ଦ କିଶୋର ନଟବର ନରଲୀଳାର ହୟ ଅନୁରୂପ ନରଲୀଳା ସାଧାରଣ ମନୁଷ୍ୟଟିଏ ଯେମିତି ଲୀଳା ଖେଳା କରନ୍ତି ଭଗବାନ ଲୀଳା କରେ କର୍ମ କରେ ଭଗବାନ କୃଷ୍ଣ ମଧ୍ୟ ତଦ୍ରୂପ ସେ ଏଇ ଜଗତକୁ ଆସି ସେଇଭଳି ଭାବରେ ଲୀଳା ଖେଳା କରନ୍ତି ସାଙ୍ଗସାଥିମାନଙ୍କ ସହିତ ବନ୍ଧୁମାନଙ୍କ ସହିତ ଜଙ୍ଗଲରେ ଗାଈ ଚରାଇବା ସମୟରେ ବେଙ୍ଗ କେମିତି ଡେଉଁଛି ତଦ୍ରୂପ ଡିଅନ୍ତି ସେପଟେ ପକ୍ଷୀଟିଏ ଆକାଶରେ ଉଡ଼ି ଉଡ଼ି ଯାଉଛି ତାର ଛାଇରେ ଉଡ଼ି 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 ତା ଛାଇରେ ଦୌଡ଼ି ଦୌଡ଼ି ଚାଲନ୍ତି ଏବଂ ସେପଟେ କିଏ କୃଷ୍ଣଙ୍କୁ ଆଗ ଛୁଇଁବ ମୟୂର ଭଳି ଅଭିନୟ କରି ଆଗକୁ ଆଗକୁ ଦୌଡ଼ନ୍ତି ଏବଂ ପକ୍ଷୀମାନଙ୍କ ସଦୃଶ ମାଙ୍କଡ଼ମାନଙ୍କ ସଦୃଶ ଗୋଟିଏ ଡାଳରୁ ଆଉ ଗୋଟିଏ ଡାଳକୁ ମଧ୍ୟ ଡିଅନ୍ତି ଇଏ ମନୁଷ୍ୟ ରୂପ ଏବଂ ଭଗବାନଙ୍କର ସତରେ ତାଙ୍କର ନିଜର ସ୍ୱରୂପ ହେଉଛି ମନୁଷ୍ୟର ରୂପ କେମିତି ଆପଣ ବିଚାର କରିବା ଆସନ୍ତୁ ମାୟା ଜଗତରେ ଯେଉଁମାନେ ଭଗବାନଙ୍କର ଦୁଇଟା ମାୟା ଅଛି ଗୋଟିଏ ହେଉଛି ଯୋଗ ମାୟା ଆଉ ଗୋଟେ ହେଉଛି ମହାମାୟା ଯୋଗ ମାୟା ଅର୍ଥ ଯୋଗ ସଂଯୋଗ ଯୋଡ଼ିବା ଯୋଉ ମାୟା ଭଗବାନ ଯାହାକୁ କୁହାଯାଏ ଅନ୍ତରଙ୍ଗା ଶକ୍ତି ବା ଅନ୍ତରଙ୍ଗା ମାୟା ଆଉ ମହାମାୟାକୁ କୁହାଯାଏ ବହିରଙ୍ଗା ମାୟା ଯୋଗ ମାୟା ଅନ୍ତରଙ୍ଗା ମାୟା ମାନେ ଅନ୍ତର୍ମୁଖୀ କରାଏ ଜୀବର ଚେତନାକୁ ଯିଏ ଭଗବାନଙ୍କ ସହିତ ଯୋଡ଼ି ଦିଏ ଭଗବତ ଉନ୍ମୁଖୀ କରାଏ ଯେଉଁ ମାୟା ତାକୁ କୁହାଯାଏ ଯୋଗ ମାୟା ଆଉ ମହାମାୟା ମାନେ ଯିଏ ମୋହିତ କରିଦିଏ ଭଗବାନଙ୍କ ଠାରୁ ବହିରଙ୍ଗା ଶକ୍ତି ବହିର୍ମୁଖ କରାଇ ଦିଏ ସେ ହେଉଛି ବହିରଙ୍ଗା ମାୟା ମାୟା ଦ୍ୱାରା ମୋହିତ ହେଇଥିବା ମନୁଷ୍ୟମାନେ ଭଗବାନ ମନୁଷ୍ୟ ରୂପ ନେଇକି ଆସିଲେ ଭଗବାନଙ୍କୁ ମନୁଷ୍ୟ ଜ୍ଞାନ କରନ୍ତି ବା ଭଗବାନଙ୍କୁ ଅବମାନନା କରନ୍ତି କାରଣ ସେମାନେ ଭାବନ୍ତି ଭଗବାନ ଆମର ଭଳିଆ ଦୁଇଟା ହାତ କେବଳ ଥିବା ଯୋଗୁଁ ସେମାନେ ସିଏ ହେଉଛନ୍ତି ମନୁଷ୍ୟ ଭଳି ମନୁଷ୍ୟ ଜ୍ଞାନ କରନ୍ତି ଅବମାନନା କରନ୍ତି ଦ୍ୱିତୀୟ ଯୋଗ ମାୟା ଦ୍ୱାରା ପରିଚାଳିତ ବ୍ରଜରେ ଯେଉଁ ସଖାମାନେ ଅଛନ୍ତି ବ୍ରଜର ପରିକରମାନେ ମଧ୍ୟ ଭଗବାନଙ୍କୁ ମନୁଷ୍ୟ ଜ୍ଞାନ କରନ୍ତି ସେଠି ତୁମି କୌନ୍ ବଡ଼ ଲୋକ ତୁମି ଆମି ସମ ମଧୁମଙ୍ଗଳ ଶ୍ରୀଦାମ ସୁବଳ ଆଦି କୃଷ୍ଣଙ୍କୁ ଭଗବାନ ବୋଲି ଜ୍ଞାନ କରନ୍ତିନି ବ୍ରଜର ସମସ୍ତ ପରିକର ବ୍ରଜରେ ପାଞ୍ଚ ପ୍ରକାର ରସର ଅଧିକାରୀମାନେ ଅଛନ୍ତି ଶାନ୍ତ ଦାସ୍ୟ ସଖ୍ୟ ବାତ୍ସଲ୍ୟ ମାଧୁର୍ଯ୍ୟ ଏପରିକି ଦାସ ଭାବରେ ଯେଉଁମାନେ ସେବା କରନ୍ତି ଚିତ୍ରକ ପତ୍ରକ ଆଦି ନନ୍ଦ ବାବାଙ୍କର ଯେଉଁମାନେ ଚାକର ସେମାନେ ମଧ୍ୟ କୃଷ୍ଣଙ୍କର ଦାସ୍ୟ ଭାବର ଭକ୍ତ ସେମାନେ କୃଷ୍ଣଙ୍କର ସେବା କରନ୍ତି କିନ୍ତୁ ଭଗବତ ଜ୍ଞାନ ତାଙ୍କର ଆସେନି ଐଶ୍ୱର୍ଯ୍ୟ ଜ୍ଞାନ ଆସେନି ବରଂ କୃଷ୍ଣଙ୍କୁ ସେମାନେ ମଧ୍ୟ ମନୁଷ୍ୟ ଜ୍ଞାନ କରନ୍ତି ଏବଂ ଦ୍ୱିତୀୟରେ ଯେଉଁମାନେ ବାତ୍ସଲ୍ୟ ରସର ଯେଉଁମାନେ ସଖ୍ୟ ରସର ଭକ୍ତ ଶ୍ରୀଦାମ ସୁବଳ ଆଦି ସେମାନେ ମଧ୍ୟ କୃଷ୍ଣଙ୍କୁ ଭଗବାନ ଜ୍ଞାନ କରିପାରନ୍ତିନି ସେମାନେ ମଧ୍ୟ କୃଷ୍ଣଙ୍କୁ ମନୁଷ୍ୟ ଜ୍ଞାନ କେବଳ କରନ୍ତି ନିଜ ସହିତ ସମାନ ଜ୍ଞାନ କରନ୍ତି କନ୍ଧେ ଚଢ଼େ ସ୍କନ୍ଧେ ଚଢ଼ା ପରେ କ୍ରୀଡ଼ାରଣ
कृष्ण से बे कृष्ण करा आपन से बन स्कंधे चढ़ाय स्कंधे चढ़े स्कंधे चढ़ाय सखा माने कृष्ण को कांधरे चढ़ंती एवं दरकार पड़िले निज कांधरे मध्य कृष्ण को चढ़ांती एवं निजे पंखा धरी गच्छर पत्र धरी डाला धरी कृष्ण को बिंचंती कृष्ण को सेवा करंती आउ बेले बेले कृष्ण को द्वारा मध्य निजर सेवा करांती कारण सेठी भगवत ज्ञान नहीं सेठी आत्मसम ज्ञान अच्छी ममताधिक्यर से आत्मसम ज्ञान अतएव सक्षर से बस भगवान ममता आधिक्य सख्य आत्मसम ज्ञान सेठी ममता अधिक थिबारु सेठी आत्मसमान निज समान ज्ञान करंती तुमी कौन बड़ लोक तुमी आमी सम सेठी भगवत ज्ञान आसेनी सख्य रसरे आउ माधुर्य रसरे भगवत ज्ञान आसे जशोदा मा नंद बाबा कृष्ण को भगवत ज्ञान करंती बरम नंद बाबा बास्य रसरे पाल्य एवं लाल्य ज्ञान बात्सल्य रसे ताड़न भर्सन सेठी ओल्टा पिटंती मारंती गाली दियंती ताड़ना भर्सन करंती पालन पोषण करंती नंद बाबा कहंती कृष्ण से मोर चरण पादुका दीटा नहीं आस्त कृष्ण उठे पारती बड़ कष्ट उठाती एवं जशोदा मा तेतुली छाट को पछपटे रखी कृष्ण जदि मटकी भांगी दिए माटी हांडी भांगी दिए दधि भांड भांगी दिए ता पछरे दौड़ती आउ हाथ को धरी ताकू शासन करती तेणु ये बात्सल्य रसरे ज्ञान नाही सेठी मनुष्य ज्ञान केवल सिना छोट बालुत नंदन टीए मोर सेठी भगवत ज्ञान मध्य नाही माधुर्य रसरे कोपी माने माधुर्य रसर अधिकारी माधुर्य रसर भक्त श्रृंगार भक्त से माने मनुष्य ज्ञान करिवे बाबरे बाप मनुष्य ज्ञान बिल्कुल करंतिनी बरम से माने निजर प्रियतम ज्ञान रे रहंती एपरि कृष्ण यदि निज को देखांती मध्य ताहले मध्य मनुष्य ज्ञान हेई पारेनी भगवत ज्ञान हेई पारेनी मनुष्य ज्ञान ही निज समान ज्ञान हुए कारण प्रेमर प्राचुर्यता सेठी उदाहरण देले बुझी हेब ब्रजर गोटे लीला कथा श्रवण करंतु गिरिराज गोवर्धन को पाखरे गोटे ग्राम अच्छी पेठा ग्राम भगवान रास रासेश्वर रास रचना करिवा समय रे अंतर्ध्यान हो गले सेपटे गोपी माने खोजी खोजी गले लता आढ़ुआल रे कृष्ण निज को चतुर्भुज नारायण रूप से दर्शन देले दर्शन दियाइले एवं गोपी माने दर्शन कले चतुर्भुज नारायण रूप से ही कृष्ण चतुर्भुज रूप से दर्शन कले मुह मोड़ी पलै गले उल्टा पचारे आमर कृष्ण को ये गोटे देखीच भाई से ही तो कृष्ण ऐश्वर्य विग्रह को दर्शन कले ज्ञान हो कारण कृष्ण को से माने भगवान बोली जानी पारंती एवं सेपटे राधाराणी जिते आसिले माधुर्यर चरम सीमार जी भक्त राधाराणी सी आसला परे सी कृष्ण रूप नारायण रूप कृष्ण सेठी नारायण रूप आ देखे पारे ओल्टा चारि दुई भुज कड़े छिपिगला सेठी से कृष्ण रूप से प्रतीयमान हेले अर्थात एठी ब्रजरे केही मध्य भगवत ज्ञान करती मनुष्य ज्ञान समस्ते करती अतएव माया जगतर मोहित जीव मान मनुष्य ज्ञान करती भगवान को अवमानना करती से ब्रजरे समस्त परिकर माने मध्य कृष्ण को मनुष्य ज्ञान करी प्रेम करती।
मेरो राधा मेरो राधा रमण गिरधारे श्याम बनवारे ¡Gracias!